ପର ଘଇତାକୁ ଘଇତା କରିବା, ପର ମାଇକିନାକୁ ମାଇକିନା କରିବା ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି। ପର ଘଇତାକୁ ଘଇତା କରିବା, ପର ମାଇକିନାକୁ ମାଇକିନା କରିବା, ଏଇଟା କେବଳ ଆମ ଅଲିଉଡ଼ରେ ବୋଲି ନୁହେଁ। ଆପଣ ବଲିଉଡ଼ କୁହନ୍ତୁ, ଜଲିଉଡ଼ କୁହନ୍ତୁ, ଟଲିଉଡ଼ କୁହନ୍ତୁ, ସେ ହଲିଉଡ଼ ବି କୁହନ୍ତୁ, ଏଥିରେ ଚାଲିଛି। ବାକି ନର୍ମାଲ ବର୍ତ୍ତମାନର ଯେଉଁ ଦୁନିଆରେ ବେଶୀ ଚାଲିଛି। ଏବେ ତ ରିସେଣ୍ଟ ଦୁଇ ତିନିଟା କେସ୍ ମୁଁ ମୋ ଆଖି ଆଗରେ ଗଣମାଧ୍ୟମରେ ଦେଖିଲାଣି। ଟୁଙ୍ଗୁରୁ ମୁଙ୍ଗୁରୁ ଚୁଙ୍ଗୁରୁ କେତେ ସବୁ ଆଇଲାଣି। ତେଣୁ ଏଗୁଡ଼ାକ ଭାରି ଲଜ୍ଜାର କଥା। ମୁଁ ବୁଝିପାରୁନି, ଏମାନଙ୍କୁ କ'ଣ ଫ୍ରେଶ୍ ମାଲ ମିଳୁନାହାନ୍ତି? ଏସବୁ ପର ଜିନିଷ ଉପରେ ଆଖି ପକାଇବା କାହିଁକି ତାଙ୍କୁ ଭଲ ଲାଗେ, ମୁଁ ବି ବୁଝିପାରୁନି। ମୁଁ ସମ ଓଡ଼ିଶା ଜନସାଧାରଣମାନଙ୍କୁ ମୁଁ କହୁଛି, ଆଜ୍ଞା, ରାଣୀ ପଣ୍ଡା ଭଳିଆ କଷି ମାଲ ଖୋଜନ୍ତୁ। ଫ୍ରେଶ୍ ପୁରା ସିଲ୍ ଫିଟା ଖୋଲିବେ, ତାପରେ ସିଷ୍ଟମ୍ କରିବେ। ଏ ଯେଉଁ ପର ଘଇତା ଘଇତା କରି, କାହା ପଇସା ହଡ଼ପ କରି, କାହା ସ୍ୱାମୀର ପଇସାରେ ରାଜୁତ କରି, କାହା ସ୍ତ୍ରୀ ସ୍ୱାମୀକୁ ଅଲଗା କରି, କାହା ଘର ଭାଙ୍ଗି, ଏମିତି କ'ଣ ମିଳେ ମୁଁ ବି ବୁଝିପାରୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଏମିତି ଅଛନ୍ତି ଲୋକ, କିନ୍ତୁ ସେମାନେ ଧରା ପଡ଼ୁନାହାନ୍ତି। ତାଙ୍କର ଭିତିରିଆ ଖେଳ, ଆଙ୍କର ବି ଭିତିରିଆ ଖେଳ ଚାଲିଥିଲା, କିନ୍ତୁ ହଠାତ୍ ଧରା ପଡ଼ିଗଲା। ତେଣୁ ଯେହେତୁ ଏଇଟା ଓଡ଼ିଶା, ଓଡ଼ିଶାରେ ପ୍ରକୃତ ଯିଏ ସ୍ୱାମୀକୁ ହୃଦୟରୁ ଭଲ ପାଉଥିବ, ଭକ୍ତି କରୁଥିବ, ସ୍ନେହ କରୁଥିବ, ଶ୍ରଦ୍ଧା କରୁଥିବ, ଭଲ ପାଉଥିବ, ସେ କେବେ ବି ପରପୁରୁଷ ସାଙ୍ଗରେ ତା ସ୍ୱାମୀକୁ ଦେଖିଲେ ସିଏ ସହିପାରିବ ନାହିଁ। ଯେଉଁଟା ତାଙ୍କ ସ୍ତ୍ରୀର ପରିସ୍ଥିତି ହେଲା, ସିଏ ଆଜି ହଠାତ୍ ଦେଖିଲେ, ତାପରେ ତାଣ୍ଡବ ନୃତ୍ୟ ରାଜରାସ୍ତା ଉପରେ ଆରମ୍ଭ ହେଲା। ତେଣୁ ମୁଁ କହି ରଖିବି ସମସ୍ତଙ୍କୁ, ନିଜର ଘର କଳିକୁ ବାହାରକୁ ଆଣନ୍ତୁ ନାହିଁ, ଘର ଭିତରେ ତାକୁ ସର୍ଟ ଆଉଟ୍ କରନ୍ତୁ। ବହୁତ କେସ୍ ଏମିତି ହେଉଛି, ବହୁତ।